ଆମେ ବିଭିନ୍ନ ଗଣମାଧ୍ୟମରେ ଏବଂ ପ୍ରିଣ୍ଟ ମିଡ଼ିଆରେ ଦେଖିବା ପାଇଁ ପାଉଛୁ, ସରକାରଙ୍କ ତରଫରୁ ଯେଉଁ ପ୍ରସ୍ତାବ ଥିଲା ଯେ ପାଲବଣୀଠାରେ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ହେବା ପାଇଁ ଯାଉଛି, ବିରୋଧ କରି ତା ବିରୁଦ୍ଧରେ ଅପପ୍ରଚାର କରି ସେଟାକୁ ଆଉ ଥରେ ଯେମିତି ବିଭିନ୍ନ ସମୟରେ ପରିକଳ୍ପନା ଆସିଥିଲା, ବିଭିନ୍ନ ଜାଗାରେ ନୂଆ ନୂଆ ବାରିପଦାରେ ବସଷ୍ଟାଣ୍ଡ ହେବା ପାଇଁ ଯୋଜନା ହେଇଥିଲା, ସେଗୁଡ଼ା ଯେମିତି ଖତଗଦା ଭିତରକୁ ଚାଲି ଯାଇଥିଲା, ଶିଥିଳ ହୋଇ ପଡ଼ି ରହିଥିଲା, କେବେ କାର୍ଯ୍ୟକାରୀ ହେଇନଥିଲା। ଏବେ ପାଲବଣୀଠାରେ ଯେଉଁ ଅନ୍ତରାଜ୍ୟ ଟର୍ମିନାଲ ହେବା ପାଇଁ ଯାଉଛି, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା ଗଛ କଟା। ତେଣୁ ସେଟାକୁ ବିରୋଧ କରିକି ଆମେ ଦେଖୁଛୁ ବିଲେ ବହୁତ ପ୍ରିଣ୍ଟ ମିଡ଼ିଆରେ ତାକୁ ବିରୋଧ କରିକିରି ବିଭିନ୍ନ ନ୍ୟୁଜ୍ ମାନ ପ୍ରକାଶ ପାଉଛି। ତେଣୁ ଆମେ ତାକୁ ବିରୋଧ କରିକିରି ବସଷ୍ଟାଣ୍ଡ ଏଠାରେ ହେଉ ବୋଲି ସ୍ୱାଗତ କରିବା ପାଇଁ ଆଜି ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲୁ। ଆକ୍ଚୁଆଲି ପୂର୍ବରୁ ଏଟାକୁ ଆମେ ପ୍ରାଇଭେଟ୍ ପ୍ରପର୍ଟି ବୋଲି କହୁଥିଲୁ। ହ୍ୟାମିଲ୍ଟନ୍ ଟ୍ରଷ୍ଟ ଅଣ୍ଡରରେ ଏସବୁ ପ୍ରପର୍ଟି ଥିଲା ଏବଂ ବିଭିନ୍ନ ସମୟରେ ଯେଉଁ ଆମ୍ବ ବଗିଚା ସବୁ ଥିଲା, ସେ ବଗିଚା ଗୁଡ଼ା ବହୁତ ବର୍ଷ ପୁରୁଣା ଗଛ ସବୁ ହେଇଯିବାରୁ ଅବକ୍ଷୟ ହେଲା ଏବଂ ଯିଏ ଟ୍ରଷ୍ଟି ଥିଲେ ସେମାନେ ମଧ୍ୟ ଆଉ ନୂତନ ବୃକ୍ଷରୋପଣ କଲେ ନାହିଁ। ବିଭିନ୍ନ ସମୟରେ ଜାଗା ସବୁ ଖାଲି ପଡ଼ିଲା ଏବଂ ଏଥିରେ ସବୁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଲା। ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ ଏଠାରେ ଆର୍ବାନ୍ ପ୍ଲାଣ୍ଟେସନ୍ ହେଇପାରିବା କଥା ନୁହେଁ, କିନ୍ତୁ ଆମେ ଏଇ ଅଞ୍ଚଳବାସୀ ସମସ୍ତେ ଯାଇକରି ଏଇ ଜାଗାର ସୁରକ୍ଷା ଦେବା ପାଇଁ ଏବଂ ଏଇ ଅଞ୍ଚଳକୁ ସବୁ ପ୍ରକାର ମାନେ ଅନ୍ୟାନ୍ୟ ବିପଦରୁ ରକ୍ଷା କରିବା ପାଇଁ ଆମେ ଅନୁରୋଧ କରିକିରି ଏଇ ଅଞ୍ଚଳରେ ସେତେବେଳର ଯିଏ ଏଠି ଟ୍ରଷ୍ଟି ଥିଲେ ତାଙ୍କୁ ଅନୁରୋଧ କରିକି ତାଙ୍କର ସେ ଆମକୁ ପାରମିସନ୍ ଦେଲା ପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଠି ପ୍ଲାଣ୍ଟେସନ୍ କରିଥିଲା ଦୀର୍ଘ 10 ବର୍ଷ ଆଗରୁ। ବେଶୀ ଦିନର ପ୍ଲାଣ୍ଟେସନ୍ ନୁହେଁ। ବିଶେଷ କରି ସାମାଜିକ କାର୍ଯ୍ୟକଳାପ ଏଇ ଅଞ୍ଚଳକୁ ସୁରକ୍ଷିତ ରଖିବା ପାଇଁ ଏବଂ ଜମି ଜାଗାର ଏନକ୍ରୋଚମେଣ୍ଟକୁ ବଞ୍ଚାଇବା ପାଇଁ ଆମ ଅଞ୍ଚଳବାସୀ ଯାଇକରି ରେଞ୍ଜ ଅଫିସରେ ଏବଂ ଡିଏଫ୍ଓଙ୍କ ଅଫିସରେ ଅନୁରୋଧ କରିକି ଆମେ ଏଇ ପ୍ଲାଣ୍ଟେସନ୍ଟା କରାଇଥିଲୁ। ଗଛ କଟା ହେଲେ କୌଣସି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟର ସ୍କିମ୍ ଯାହା ଆମେ ଶୁଣିଛୁ ଏବଂ ଅତୀତରେ ଯେଉଁ ଅଫିସରମାନେ ଆସିଥିଲେ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯେତିକି ଗଛ କାଟା ହେବ ତାଠୁ ଅନ୍ତତଃ ଅନେକ ମାନେ ହଜାର ଗୁଣ ଅଧିକା ଗଛ ଲାଗିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ବସଷ୍ଟାଣ୍ଡ ହେଲେ ଆପଣମାନେ ନିଜେ ଉପଲବ୍ଧି କରିପାରୁଥିବେ, ନ୍ୟାସନାଲ୍ ହାଇୱେକୁ ଲାଗିକରି ବସଷ୍ଟାଣ୍ଡଟା ହେଉଛି, ରେଲୱେ ଷ୍ଟେସନ ମାତ୍ର 500 ମିଟର ଦୂରରେ, ମେଡ଼ିକାଲ କଲେଜ ମାତ୍ର 1 କିଲୋମିଟର ଦୂରରେ, ଏଜୁକେସନାଲ୍ ହବ୍ ଯେଉଁଠି ସବୁ ବର୍ତ୍ତମାନ educational institution, university, law college, BEd college, autonomous college ସବୁ ଏଠୁ ମାତ୍ର 1 କିଲୋମିଟର ଦୂରିଆରେ ଅଛି। ଏବଂ ବିଶେଷ କରି ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମର ବିଶେଷ କହିଲେ ଏଇ ଅଞ୍ଚଳର ଅନ୍ତତଃ 40% ସବୁ ଆଦିବାସୀ ଲୋକମାନେ ରୁହନ୍ତି, ତାଙ୍କର ମଧ୍ୟ ବହୁତ ସୁବିଧା ହେବ, ସେମାନେ ମଧ୍ୟ ଆଜ୍ଞା ଉପକାର ପାଇପାରିବେ। ଆପଣ ଯେମିତି କହୁଥିଲେ ୟା ପୂର୍ବରୁ 2ଟା ଜାଗାରେ ପ୍ରସ୍ତାବ ଦିଆଯାଇଥିଲା, ସେସବୁ ଜାଗାରେ ହେଇପାରିଲାନି ଆଜ୍ଞା। ସେଠି ଯଦି ହେଇଥାନ୍ତା ୟାଠୁ ଭଲ ହେଇଥାନ୍ତା, ଖରାପ ଅସୁବିଧା ହେଇଥାନ୍ତା? ସେ ଜାଗା ଗୁଡ଼ାର ଯେଉଁ ପରିବେଶ ଅଛି ତାଠୁ ଏଟା ନିଶ୍ଚିତ ଭାବରେ ବହୁତ ମାନେ ଉପଯୁକ୍ତ ପରିବେଶ ଏବଂ ଜାଗା ମଧ୍ୟ ଯଦି ଭବିଷ୍ୟତରେ ଆହୁରି ଜାଗାର ଆବଶ୍ୟକତା ପଡ଼େ, କାହିଁକି ହ୍ୟାମିଲ୍ଟନ୍ ଟ୍ରଷ୍ଟକୁ ଗଭର୍ଣ୍ଣମେଣ୍ଟ ନେଇଗଲା ପରେ ବର୍ତ୍ତମାନ ଏଇ ଅଞ୍ଚଳରେ ପାଖାପାଖି ହଜାର ହଜାର ଏକର ଜମି ଖାଲି ପଡ଼ିଛି, ଯେଉଁଟାକି ସରକାରୀ ଜମି। ଯେତେବେଳେ ହ୍ୟାମିଲ୍ଟନ୍ ଟ୍ରଷ୍ଟ ଅଣ୍ଡରରେ ଥିଲା ସେତେବେଳେ ଆମେ ତାକୁ ପ୍ରାଇଭେଟ୍ ପ୍ରପର୍ଟି ବୋଲି ଭାବୁଥିଲୁ, କିନ୍ତୁ ବର୍ତ୍ତମାନ ସେ ସମ୍ପତ୍ତିଟା ସରକାରୀ ସମ୍ପତ୍ତି ହେଇଯାଇଛି। ତେଣୁ ସରକାର ଯଦି ଏଠି ଆଉ କିଛି ଡେଭଲପମେଣ୍ଟ କାର୍ଯ୍ୟ କରନ୍ତି ତାହେଲେ ଅନେକ ପ୍ରଶସ୍ତ ଜମି ସବୁ ପଡ଼ି ରହିଛି, ଯେଉଁଗୁଡ଼ାକି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ରହିପାରନ୍ତା, ଦେଖଭାଲ ବି ହେଇପାରନ୍ତା, ଆଉ ଯେଉଁ ଏନକ୍ରୋଚମେଣ୍ଟର ଯେଉଁ ଭୟ ରହୁଛି ସେଟା ବି ଆଉ ରୁହନ୍ତା ନାହିଁ। ଅନ୍ୟ କିଛି ଲୋକଙ୍କର ବି କହିବାର କଥା ହେଉଛି ଯେ ଆମ ବାରିପଦାରେ ଆହୁରି ବହୁତ ଜାଗା ଏମିତି ଅଛି, ଫାଙ୍କା ଜାଗା ଅଛି, ଖୋଲା ଜାଗା ଅଛି ଯେଉଁଠିକି ବସଷ୍ଟାଣ୍ଡ ହେଇପାରିବ, କିନ୍ତୁ ଏଠି ଏତେ ଗଛ କାଟିକି ତାକୁ ଏଠି ବସଷ୍ଟାଣ୍ଡ କରିବା ପଛରେ ଗୋଟେ ଅନ୍ୟ କୌଣସି ରହସ୍ୟ ରହୁଛି ବୋଲି ସମସ୍ତେ। ମୁଁ ତ ଆଜ୍ଞା ଜାଣିପାରୁନାହିଁ, କିଛି ମନ୍ଦ ଉଦ୍ଦେଶ୍ୟ ଯେଉଁମାନଙ୍କର ଥିବ, ଯେଉଁମାନେ କହୁଛନ୍ତି ଅତୀତରେ ଯଦି ବସଷ୍ଟାଣ୍ଡ କରିବାର ଥିଲା ତାମାନେ ତ ବିଭିନ୍ନ ଜାଗା ସବୁ ସିଲେକ୍ସନ୍ ହେଇଥିଲା, କାହିଁକି ସେମାନେ ବସଷ୍ଟାଣ୍ଡ କରିପାରିଲେ ନାହିଁ? ଆପଣମାନେ ବି ଦେଖିଛନ୍ତି ଯେଉଁଠି ବସଷ୍ଟାଣ୍ଡ କରିବାର ପ୍ରସ୍ତାବ ଥିଲା, ଦାରଗାଡାହିରେ ଯେଉଁଠି ବସଷ୍ଟାଣ୍ଡ କରିବାର ପ୍ରସ୍ତାବ ଥିଲା, କହୁଥିଲେ ପିପି ମୋଡ଼ରେ ସେଠି ବସଷ୍ଟାଣ୍ଡ ହେବ। ସମସ୍ତେ ଆମେ ଭାବିଥିଲୁ ବସଷ୍ଟାଣ୍ଡ ହେଉ, କିଛି ଅସୁବିଧା ନାହିଁ, ଆମେ କେବେ ବିରୋଧ କରିନୁ। ଆମେ ସେତେବେଳେ ଚାହୁଁଥିଲୁ ବସଷ୍ଟାଣ୍ଡ ସେଠି ପିପି ମୋଡ଼ରେ ବସଷ୍ଟାଣ୍ଡ ହେବା ପାଇଁ ଯାଉଛି ହେଉ, କିନ୍ତୁ ତାର ଜମିର ଯେଉଁ ପରିସ୍ଥିତି, ଏଠି ଭୌଗୋଳିକ ଅବସ୍ଥିତି ଯାହା ଥିଲା, ସେଠି ବସଷ୍ଟାଣ୍ଡ ହେବା ସମ୍ଭବ ନଥିଲା। ଆପଣମାନେ ବି ତ ସେଇ ଅଞ୍ଚଳର ଯାଇକି ଦେଖିପାରିବେ ଯେଉଁଠି ବସଷ୍ଟାଣ୍ଡର ପ୍ରସ୍ତାବ ଥିଲା, ତାର ଭୌଗୋଳିକ ସ୍ଥିତି ସେଇ ଜାଗାର କ'ଣ।